ସାଙ୍ଗମାନେ, ଆମେ ଆସନ୍ତୁ ବନାଇବା ଚିକେନ୍ କଷା। କିଛି ଚିକେନକୁ ଭଲ ଭାବରେ ଧୋଇ ନେଇଛି। କିଛି ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, କାଶ୍ମୀରୀ ଚିଲି, ସୋୟା ସସ୍, ଅଦା ରସୁଣ ପେଷ୍ଟ ପକାଇ ଭଲ ଭାବରେ ଗୋଳାଇ ନେଇଛି। ସାରିବା ପରେ କିଛି ସମୟ ଘୋଡ଼ାଇ ରଖିନେବା। ଆମେ ଏବେ ଗୋଟେ କଡ଼େଇ ନେବା। କଡ଼େଇରେ କିଛି ତେଲ ଗରମ କରି ସେଥିରେ ତେଜପତ୍ର, ଗୁଜୁରାତି, ଡାଲଚିନି, ଅନାସୀ ଫୁଲ, କଞ୍ଚା ଲଙ୍କା, ପିଆଜ ପକାଇ ଭଲ ଭାବରେ ଭାଜି ନେବା। ତାକୁ କିଛି ସମୟ ଭାଜିଲା ପରେ ସେଥିରେ ଅଦା ରସୁଣ ପେଷ୍ଟ ପକାଇ ନେବା। ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, କାଶ୍ମୀରୀ ଚିଲି, ଚିକେନ ମସଲା ପକାଇ ଭଲ ଭାବରେ ଭାଜି ନେବା। ସମୟ ଭାଜିବା ପରେ ସେଥିରେ କଟା ଯାଇଥିବା ଟମାଟୋକୁ ପକାଇ ଭଲ ଭାବରେ ଭାଜି ନେବା। ଏବେ ଆମର ମସଲା ପ୍ରସ୍ତୁତ ହୋଇସାରିଛି। ଏବେ ଆମେ ରଖିଥିବା ଚିକେନକୁ ପକାଇ ଭଲ ଭାବରେ କଷି ନେବା। ଚିକେନକୁ କିଛି ସମୟ କଷି ସାରିଲା ପରେ ସେଥିରେ ଅଳ୍ପ କିଛି ପାଣି ଦେଇ କିଛି ସମୟ ପାଇଁ ଘୋଡ଼ାଇ ରଖିନେବା। କିନ୍ତୁ ଏବେ ଆମର ପ୍ରସ୍ତୁତ ହୋଇସାରିଛି ଚିକେନ କଷା। ବି ଆପଣମାନଙ୍କ ଘରେ ବନାନ୍ତୁ, କେମିତି ଲାଗୁଛି ଆମକୁ କମେଣ୍ଟ କରନ୍ତୁ।